ରୋଗୀଙ୍କୁ ମରିବାକୁ ଛାଡ଼ିଦେଲେ ସରକାର। ବ୍ରହ୍ମପୁର ଏମକେସିଜିରେ ନାହିଁ ଅକ୍ସିଜେନ, ଚାଲିଗଲା ଚାରି ଚାରିଟି ଜୀବନ। ଶାସକ ଦଳର ଜିଲ୍ଲା ପରିଷଦ ସଭ୍ୟ ଆଣିଲେ ସଂକୀର୍ଣ୍ଣ ଅଭିଯୋଗ। ଶୁଣନ୍ତୁ କ'ଣ କହୁଛନ୍ତି କୁକୁଡ଼ା ଖଣ୍ଡି ଜିଲ୍ଲା ପରିଷଦ ସଭ୍ୟ ଏଲ ମୋହନ। ଆଜି ସକାଳ ପାଞ୍ଚଟାରେ ମୋର ବନ୍ଧୁଙ୍କୁ ଭଲ ଲାଗିଲାନି, ସେ ମୋତେ ଫୋନ୍ କଲେ। କଲ୍ କଲାପରେ ଏମକେସିଜି ଗଲୁ, ଗଲାପରେ ନୂଆ କାଜୁଆଲିଟିରେ ବନ୍ଧୁଙ୍କୁ ଆଡମିଟ୍ କରାଗଲା। ବନ୍ଧୁଙ୍କୁ ଅକ୍ସିଜେନ୍ ଦରକାର ପଡ଼ିଲା, ଯେହେତୁ ତାଙ୍କର ପଲ୍ସ କମ୍ ଥିଲା। ଅକ୍ସିଜେନ୍ର କଥା ଡକ୍ଟର ସାର୍ କହିଲେ, କିନ୍ତୁ ମେଡ଼ିକାଲରେ ଅକ୍ସିଜେନ୍ ନଥିଲା ଆଜ୍ଞା। ମେଡ଼ିକାଲରେ ପ୍ରାୟ ଘଣ୍ଟାଟି ଲାଗିଲା ଅକ୍ସିଜେନ୍ ପାଇଁ। ମୁଁ ଆଗରୁ ରାତି ଚାରିଟାରୁ ଆହୁରି ପାଞ୍ଚ ଜଣ ଲାଇନ୍ରେ ଅଛନ୍ତି ଅକ୍ସିଜେନ୍ ପାଇଁ। ଖୋଦ ଶାସକ ଦଳର ଜଣେ ନେତାଙ୍କ ଏଭଳି ସଂକୀର୍ଣ୍ଣ ଅଭିଯୋଗ ଯାହା ଏମକେସିଜି ହସ୍ପିଟାଲର ସ୍ୱାସ୍ଥ୍ୟ ସେବା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏଲ ମୋହନଙ୍କ ସଂକୀର୍ଣ୍ଣ ଅଭିଯୋଗ, ତାଙ୍କ ଆଖି ଆଗରେ ଚାଲିଯାଇଛି ଚାରି ଚାରିଟି ଜୀବନ। ଅକ୍ସିଜେନ୍ ପାଇଁ ରୋଗୀଙ୍କୁ ଦିନ ଦିନ ଅପେକ୍ଷା କରିବାକୁ ପଡୁଛି। ମୋ ଆଖି ଆଗରେ ଚାରି ଚାରିଟା ଜୀବନ ଆଜି ଚାଲିଯାଇଛି ଅକ୍ସିଜେନ୍ ପାଇଁ, ଇଏ ସତ୍ୟତା ମୋ ଆଖି ଦେଖିଛି, ମୁଁ ସାକ୍ଷୀ ଅଛି। ଲୁଚେଇ ପାରନ୍ତି ସରକାର, ଲୁଚେଇ ପାରନ୍ତି ପ୍ରଶାସନ, ଲୁଚେଇ ପାରନ୍ତି ଗଞ୍ଜାମ ଜିଲ୍ଲାର ମୃତ୍ୟୁକୁ ନେଇ, କିନ୍ତୁ ମୋ ଆଖି ଦେଖିଛି, ମୋ ଆଖି ଦେଖିଛି ଆଜ୍ଞା, ଯେଭଳି ଭାବେ ଆଜି ଅବ୍ୟବସ୍ଥା ଚାଲିଛି ସ୍ୱାସ୍ଥ୍ୟ ସେବା। ମୋର ବନ୍ଧୁଙ୍କୁ ଭଲ ନଗର ଲାଗୁନଥିବା ସମୟରେ ମୁଁ ନିଜେ ଉପସ୍ଥିତ ଥିଲି ସେଠି, ବି ମୋତେ ବି ପ୍ରାୟ ଦେଢ଼ ଘଣ୍ଟା ପରେ ମିଳିଲା ଅକ୍ସିଜେନ୍ ମୋ ବନ୍ଧୁଙ୍କୁ। ମୁଁ ସେଠି ଦେଖିଲା ପରେ ଦୁଃଖର କଥା, ଚାରି ଚାରି ଜଣ ମରିଗଲେ ଅକ୍ସିଜେନ୍ କାରଣରୁ। ଦୁଇ ଜଣ ମରିଛନ୍ତି, ଆଉ ଦୁଇ ଜଣଙ୍କର ଅଭାବ, କିନ୍ତୁ ଆଜି ଦୁଃଖର କଥା, ଅକ୍ସିଜେନ୍ ପାଇଁ ମରୁଛନ୍ତି ଲୋକ, କୋଭିଡ୍ ପାଇଁ ମରୁନାହାନ୍ତି। ମୁଁ କହିବି ଆଜି ଯଦି ଅକ୍ସିଜେନ୍ର ଅଭାବ ହେଉଛି ଏମକେସିଜିରେ, ତ ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକ ଭୟଭୀତ ହୋଇଗଲେଣି, ଅଧିକାଂଶ ଲୋକ ମରୁଛନ୍ତି, ଦୁଃଖ ଲାଗୁଛି। ଖାଲି ଅକ୍ସିଜେନ୍ ନୁହେଁ, ଏମକେସିଜିରେ ବେଡ୍ର ଘୋର ଅଭାବ, ଏନେଇ ଆସିଛି ସଂକୀର୍ଣ୍ଣ ତଥ୍ୟ। ବେଡ୍ ନଥିବାରୁ ଘଣ୍ଟା ଘଣ୍ଟା ଧରି ଚଟାଣରେ ପଡ଼ି ରହିଲେ ରୋଗୀ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ବ୍ରହ୍ମପୁର କୁଠାରୀ ମନ୍ଦିର ସାହିର ବିଶ୍ୱନାଥ ବେହେରା ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏମକେସିଜି ହସ୍ପିଟାଲରେ ପହଞ୍ଚିଥିଲେ। ତାଙ୍କୁ ଆଇସୋଲେସନ୍ ୱାର୍ଡରେ ଭର୍ତ୍ତି କରିବାକୁ ନେବା ବେଳେ ସେଠାରେ ବେଡ୍ ନଥିଲା, ଫଳରେ ବାଧ୍ୟ ହୋଇ ତାଙ୍କୁ ବାହାରେ ଚଟାଣରେ ବସାଇ ଦିଆଯାଇଥିଲା। ଅକ୍ସିଜେନ୍ ଲଗାଇବାକୁ କହିଥିଲେ ଡାକ୍ତର, କିନ୍ତୁ ପାଖରେ କେବଳ ଅକ୍ସିଜେନ୍ ଟ୍ୟୁବ୍ ଥିବା ବେଳେ ଅକ୍ସିଜେନ୍ ମାସ୍କ ନଥିଲା। ରୋଗୀଙ୍କ ସମ୍ପର୍କୀୟ ପାଖ ଦୋକାନରୁ କିଣିଥିଲେ ଅକ୍ସିଜେନ୍ ମାସ୍କ, ଦୀର୍ଘ ତିନି ଘଣ୍ଟା ପରେ ଅକ୍ସିଜେନ୍ ଦିଆଯାଇଥିଲା। ଅମ୍ଳଜାନ ଅଭାବକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ, ବିଜେପିର ଅଭିଯୋଗ ପ୍ରତି ଦୁଇ ତିନି ଘଣ୍ଟାରେ ସିଲିଣ୍ଡର ସରିଯାଉଛି, ଅମ୍ଳଜାନ ସିଲିଣ୍ଡର ରିଫିଲ୍ ବି ଠିକ୍ ସମୟରେ ହେଉନି, ନିମ୍ନମାନର ମେଡିସିନ ଓ ସଠିକ୍ ପରିମାଣର ମେଡିସିନ ରହୁନଥିବା ବେଳେ ପିପି କିଟ୍ ନେଇ ସଙ୍ଗୀନ ଆରୋପ ଆଣିଛନ୍ତି ବିଜେପି ଉପସଭାପତି ଭୃଗବକ୍ସି ପାତ୍ର। ସେପରି କଂଗ୍ରେସର ଅଭିଯୋଗ, ରାଜ୍ୟରେ ସର୍ବାଧିକ କରୋନା ସଂକ୍ରମଣ ଓ ମୃତ୍ୟୁ ଗଞ୍ଜାମ ଜିଲ୍ଲାରେ ହେଉଥିବା ବେଳେ ସର୍ଭେ ଓ ସଂକ୍ରମିତ ବ୍ୟକ୍ତିମାନଙ୍କ ପରୀକ୍ଷା ଧିମା ହୋଇଛି, କୋଭିଡ୍ ହସ୍ପିଟାଲ, କୋଭିଡ୍ କେୟାର ହୋମ୍ ଓ କୋଭିଡ୍ କେୟାର ସେଣ୍ଟରରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନି। ଯେ ଲୋକ କହିବା ଆରମ୍ଭ କଲେଣି ଯେ ଅକ୍ସିଜେନ୍ ଆଭେଲେବଲ୍, ଗୋଟିଏ ସିଲିଣ୍ଡର ପାଖାପାଖି ଦୁଇ ତିନି ଦିନ ଯିବା କଥା ତାର ଲାଇଫ, ପ୍ରତ୍ୟେକ ଦୁଇ ତିନି ଘଣ୍ଟାରେ ଅକ୍ସିଜେନ୍ ସିଲିଣ୍ଡର ସରିଯାଉଛି, ଏବଂ ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନ୍ ନଥିବା କାରଣରୁ ଏବଂ ଦରକାର ସମୟରେ ଯୋଗାଇ ନ ପାରୁଥିବା କାରଣରୁ ମୃତ୍ୟୁର ସଂଖ୍ୟା ବଢ଼ିବାର ଲାଗିଛି। ଏଭଳି ଏକ କମ୍ପ୍ଲେନ୍ ପେସେଣ୍ଟ ଏବଂ ତାଙ୍କର ପରିବାର ଲୋକ ଦେବା ଆରମ୍ଭ କଲେଣି। ଆମେ ମଧ୍ୟ ଅନୁଭବ କରୁଛୁ ଯେ ଧରନ୍ତୁ ରାତି ବାରଟା ଗୋଟେ ବେଳେ କାହାର ଅକ୍ସିଜେନ୍ ସିଲିଣ୍ଡର ସରିଯାଉଛି, ସକାଳ ଦଶଟା ଏଗାରଟା ପର୍ଯ୍ୟନ୍ତ ଅକ୍ସିଜେନ୍ ସିଲିଣ୍ଡର ପୁନର୍ବାର ସେଠି ରିଫିଲ୍ ହେଉନାହିଁ ବା ଆଉ ଗୋଟେ ଅଲ୍ଟରନେଟିଭ୍ ସିଲିଣ୍ଡର ଦିଆଯାଉନାହିଁ। ତାର କାରଣ ହେଉଛି ଅକ୍ସିଜେନ୍ ସିଲିଣ୍ଡରର ଅଭାବ ଅଛି ବା ଅଭାବ ନଥାଇକରି ସେଠି ଆଉ ଗୋଟେ କିଛି ଅସୁବିଧା ଅଛି। ଗଞ୍ଜାମର ପରିସ୍ଥିତି ବର୍ତ୍ତମାନ ଭୟାବହ ପରିସ୍ଥିତି, ପ୍ରାୟ ଏଗାର ଜଣ ହଜାର ଲୋକ ଆକ୍ରାନ୍ତ ହେଲେଣି, ଶହେ ତିନିରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି। ଯେଉଁ ସବୁ କଥା କୁହାଯାଇଛି ସରକାରଙ୍କ ତରଫରୁ ସେସବୁ କାର୍ଯ୍ୟ ସୁଚାରୁ ରୂପେ ହେଉନାହିଁ। ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସରେ କୋଭିଡ଼ ପେସେଣ୍ଟକୁ ନିଆଯାଉନାହିଁ। ବର୍ତ୍ତମାନ ଯେଉଁ ସେଣ୍ଟର ସବୁ ହୋଇଛି ସେ ସେଣ୍ଟରରେ ଔଷଧପତ୍ର ଠିକ୍ ଭାବରେ ଦିଆଯାଉନାହିଁ। ସର୍ଭେ ଏବଂ ପରୀକ୍ଷା ଯେପରି ଭାବରେ କରିବା କଥା ତାହା କରାଯାଉନାହିଁ। ତାହେଲେ କ'ଣ ଛାଡ଼ି ଦିଆଯାଇଛି ଗଞ୍ଜାମବାସୀଙ୍କୁ
ଅକ୍ଲେଶରେ ବିନା ଟ୍ରିଟମେଣ୍ଟରେ ବିନା ଆଟେନସନରେ ସେମାନେ ମୃତ୍ୟୁବରଣ କରିବା ପାଇଁ ରୋଗୀଙ୍କ ଜୀବନ ସହ କାହିଁକି ଖେଳୁଛନ୍ତି ସରକାର କାହିଁକି ଅବ୍ୟବସ୍ଥାକୁ ଲୁଚାଇବାକୁ ପ୍ରୟାସ କରୁଛନ୍ତି ସରକାର ଯଦି ସବୁ କିଛି ଠିକ୍ ଅଛି ବୋଲି ସରକାର ଦାବି କରୁଛନ୍ତି ତେବେ କାହିଁକି ଜଣେ ବେଡ୍ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛି ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ ଦରକାର।